ପ୍ରସଙ୍ଗ ରହିଛି ଆପଣଙ୍କର କାହିଁକି ଏଭଳି ଆଭିମୁଖ୍ୟ ଗୃହ ଆରମ୍ଭରୁ କାହିଁକି ବିରୋଧ ହେଲା ପ୍ରଶ୍ନ ସେ ସରକାର ଜାଣିଶୁଣିକି ସରକାର ଜୁଲାଇ 28 ତାରିଖରୁ ପଶ୍ଚିମ ଓଡ଼ିଶା ତାଙ୍କର କେନ୍ଦ୍ରୀୟ ଅନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସେମାନେ ଜୁଲାଇ 28 ତାରିଖରୁ କହିଥିଲେ ଯେ 20ରୁ 27 ପର୍ଯ୍ୟନ୍ତ ସେମାନେ ବନ୍ଦ ଦେବେ ସବୁ ଅଚଳ କରିବେ ସମସ୍ତ କାର୍ଯ୍ୟାନୁଷ୍ଠାନ ସରକାରୀ ଅଫିସ ବନ୍ଦ କରିବେ ସରକାର ଜାଣିଶୁଣିକରି ଆଜି ପର୍ଯ୍ୟନ୍ତ ଚୁପ୍ ରହିଲେ କାହିଁକି ଏବଂ ଏ ଘଟଣା ପ୍ରଥମ ନୁହେଁ ପ୍ରତ୍ୟେକ 3 ଦିନ ଲଗାତାର ସେଠି ବାର୍ ଆସୋସିଏସନର ମେମ୍ବରମାନେ ବାର୍ ବର୍ଜନ କରୁଛନ୍ତି ସେମାନେ କୋର୍ଟ ବର୍ଜନ କରି ଆସୁଛନ୍ତି ବାଲ୍ କମିଶନ ନାଁରେ 10 ଥର 6-6 ମାସ କରି କମିଶନର ବୃଦ୍ଧି କରାଯାଉଛି ସମୟ ସୀମା ଏଠି ମୁଁ କଣ ପ୍ରଶ୍ନ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ 2011 ମସିହାରେ ଯେତେବେଳେ ସେ କହିଥିଲେ ସେପ୍ଟେମ୍ବର ସୁଦ୍ଧା ନିଶ୍ଚିତ ଭାବରେ କମିଶନ ରିପୋର୍ଟ ଆସିବ କିନ୍ତୁ ସେସବୁ କଥା କିଛି ହେଲା ନାହିଁ ଆଜି ଆମର ପ୍ରଶ୍ନ କ'ଣ ଥିଲା ଆଜି ଆମର ପ୍ରଶ୍ନ ଥିଲା ଯେ ସରକାର କ'ଣ ଅଛି ଏ ରାଜ୍ୟରେ ସରକାର ଅଛନ୍ତି ଏଇଟା ଆମେ ଆଉ କେହି ଅନୁଭବ କରୁନାହୁଁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାରେ ଅଚଳ ତାର ପ୍ରମାଣ ହେଉଛି ଯେ ଆଜିଠୁ ନୋମିନେସନ ଆରମ୍ଭ ହେବାର କଥା 24 ତାରିଖ ପର୍ଯ୍ୟନ୍ତ ନୋମିନେସନ ଡେଟ୍ ରଖାଯାଇଛି ଏବଂ ଇଏ ଷ୍ଟେଟ୍ ଇଲେକ୍ସନ କମିଶନ ଷ୍ଟେଟ୍ ସରକାର ନିଜେ ସରକାର ଜାଣିଥିଲେ ଯେ 20ରୁ 27 ସେଠି ସେମାନେ ନୋଟିସ୍ ଦେଇଛନ୍ତି ତା ସତ୍ତ୍ୱେ ସରକାର ଇଲେକ୍ସନ କମିଶନ ସହିତ ଆଲୋଚନା ଏ ବିଷୟରେ ଡେଟ୍ ଯେତେବେଳେ ଦେଲେ କ୍ଲିୟରେନ୍ସ ଇଲେକ୍ସନକୁ ତା ପୂର୍ବରୁ ଡାକିକିରି ତାଙ୍କ ସହିତ ଆଲୋଚନା କରିକିରି ଏହାର କିଛି ଗୋଟେ ବାଟ ବାହାର କରିଥାନ୍ତି ଯେ ବିଧାନସଭା ସତ୍ର ଆରମ୍ଭ ହେବ 20ରୁ 27ରେ ସରିବ ସେ ସମୟରେ ଏ କାର୍ଯ୍ୟକ୍ରମ ନିଆଯାଇଛି 1982 ମସିହାରେ କଂଗ୍ରେସ ସରକାର ଯଶୱନ୍ତ ସିଂ କମିଶନ ବସାଇଥିଲେ ଏବଂ ପାରାମିଟର ତିଆରି କରାଯାଇଥିଲା ଯେଉଁ ପାରାମିଟରରେ ଆଜି ସେଠି ପାଲ୍ କମିଶନ ସରକାର ଜାଣିଶୁଣି ସମୟକୁ ଅତିବାହିତ କରିବା ପାଇଁ ଏବଂ କର୍ଣ୍ଣପାତ କରୁନାହାନ୍ତି ସରକାର ମୁକ ଅଧୀର ଏବଂ ଅନ୍ଧ ହେଇକି ରହିଛନ୍ତି ସେଠି ଇଏ ହେଉଛି ସବୁଠୁ ବିଡମ୍ବନା ସାର୍ ଆଜି ଆଡଜର୍ଣ୍ଣମେଣ୍ଟ ଆପଣ ଦେଇଛନ୍ତି ଆକ୍ସେପ୍ଟ ବି ହେଇଛି ତା ସତ୍ତ୍ୱେ ପ୍ରଶ୍ନ ଆଡଜର୍ଣ୍ଣମେଣ୍ଟ ଦିଆହେଇଛି ସେଠି ସରକାର ଅଛି ସରକାରୀ ଅଫିସ ନାହିଁ ସରକାରଙ୍କର ପ୍ରେଜେନ୍ସ ଫେଲ୍ଡ କରାଯାଉ ନାହିଁ ତା ଉପରେ ଆଡଜର୍ଣ୍ଣମେଣ୍ଟ ମୋସନ ଦିଆହେଇଛି ଆଡଜର୍ଣ୍ଣମେଣ୍ଟ ମୋସନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଦିଆହେଇଛି ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ପାଇଁ ସେ ଏଥିରେ କୌଣସି ଆମେ ଆଇନ ବିଭାଗକୁ ପ୍ରଶ୍ନ କରିନାହୁଁ ଇଏ ଆଇନ ବିଭାଗର ପରିସର କଥା ନୁହେଁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପରିସର କଥା ଆପଣ ବସ୍ ମାଲିକମାନେ ଯେତେବେଳେ ଦେଲେ 26 ତାରିଖର ଡାକରା ଦେଲେ ବନ୍ଦ କରିବୁ 26 ଅଗଷ୍ଟ ତାଙ୍କ ସହିତ ଡାକିକିରି ଆଲୋଚନା କରିପାରିଲେ ତାଙ୍କ ପାଇଁ ଗୋଟିଏ କମିଟି ତିଆରି କରିପାରିଲେ ଏବଂ ଯେଉଁମାନେ ଏଇ ସୋସାଇଟିର ସିଭିଲ ସୋସାଇଟିରେ ଯେଉଁଠି ଆପଣ ଜାଣୁଛନ୍ତି ଯେ ଦଳ ବଳ ନିର୍ବିଶେଷରେ ସେ ଅଞ୍ଚଳର ସେଣ୍ଟିମେଣ୍ଟର କଥା ଲୋକଙ୍କର କଥା ଏବଂ ବୀରପ୍ପା ମୋଇଲି କେନ୍ଦ୍ରମନ୍ତ୍ରୀ କହିଦେଇକିରି ଗଲେ ସେଠି ଏବଂ କେନ୍ଦ୍ର ସରକାରକୁ ଗୋଟିଏ ସପୋର୍ଟ ଆକାରରେ ପଠାଇବା କଥା ଯେ ଆମର ଆପତ୍ତି ନାହିଁ ଆଉ ଗୋଟେ କୋର୍ଟ କରିବା ପାଇଁ ପାରାମିଟର ସେ ଭିତରେ ଅଛି ସେଇଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ କିନ୍ତୁ ସରକାରଙ୍କର ଆଭିମୁଖ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ସରକାର ଖେଳ କରୁଛନ୍ତି ଏବଂ କୌଣସି ସବୁ କଥା ଇଏ ଯାହା କିଛି ଘଟଣା ଘଟୁଛି ଦୁର୍ଭାଗ୍ୟର କଥା ଯେ ଇଏ ସରକାର ଜାଣିଶୁଣି ସେଭଳି ଏକ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। थैंक यू।